ପୁରାଣର ଏହିସବୁ ଶବ୍ଦର ଅର୍ଥ କ'ଣ ଏବଂ ଏହା କେଉଁଠାରୁ ଆସିଛି, କ'ଣ ଏ କଥା ଆପଣମାନେ ଜାଣିଛନ୍ତି? ନମସ୍ତେ, ଏହି ଶବ୍ଦଟି ଋଗ୍ବେଦରୁ ଆସିଛି। ଏହାର ଅର୍ଥ ମୁଁ ଆପଣଙ୍କ ଭିତରେ ଥିବା ଦିବ୍ୟ ତତ୍ତ୍ୱକୁ ଆଦରପୂର୍ବକ ନମସ୍କାର କରୁଛି। ସ୍ୱସ୍ତିକ ସିନ୍ଧୁ ସଭ୍ୟତାରୁ ଆସିଛି। ଏହାର ଅର୍ଥ କଲ୍ୟାଣ ଏବଂ ଏକ ଶୁଭ କାର୍ଯ୍ୟର ଆରମ୍ଭ। ବୈଦିକ ଯୁଗରେ ତିଳକ ବା ଟୀକା ଲଗାଇବାର ସ୍ଥାନକୁ ଉର୍ଜାର କେନ୍ଦ୍ର ଭାବରେ ମାନ୍ୟତା କରାଯାଏ। ଅଧ୍ୟୟନ ଏବଂ ପୂଜାପାଠ କରିବା ପୂର୍ବରୁ ଏକାଗ୍ରତା ବଢ଼ାଇବା ପାଇଁ ଏହାକୁ ଧାରଣ କରାଯାଏ। କଳସ ସ୍ଥାପନା ପଦ୍ଧତି ଅଥର୍ବ ବେଦରୁ ଆସିଛି, ଯାହାକୁ ସୃଷ୍ଟିର ପ୍ରାରମ୍ଭ ଏବଂ ସମୃଦ୍ଧିର ପ୍ରତୀକ ମନାଯାଏ। ମଣ୍ଡଳର ଉପଯୋଗ ଧ୍ୟାନ ଏବଂ ଶିକ୍ଷାରେ କରାଯାଇଥାଏ, ଯାହାକୁ ବୃତ୍ତାକାର ଆକୃତିରେ ଦେଖାଯାଇଥାଏ। ବ୍ରହ୍ମାଣ୍ଡର ସଂରଚନା ଏବଂ ସନ୍ତୁଳନତାକୁ ବୁଝାଇଥାଏ। ପଦ୍ମର ଉଲ୍ଲେଖ ଋଗ୍ବେଦ ଏବଂ ବୌଦ୍ଧ ଗ୍ରନ୍ଥରେ କରାଯାଇଛି, ଯାହାକୁ କି ଆତ୍ମର ବିକାଶ ଏବଂ ପବିତ୍ରତା ମନାଯାଇଥାଏ। କ'ଣ ଏ କଥା ଆପଣ ଆଗରୁ ଜାଣିଥିଲେ? କମେଣ୍ଟରେ ଟିକେ କହିଦେଉନାହାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।